আরে লবঙ্গ দীপর তু গুজুরাতিটে ঘঞ্চর ন্যর তু গুঁঠুনি হাতিটে তো বিনা জীবন ভঙ্গা গুয়াটে তো পেটরে বড়ুচি মোর কুনি ছুয়াটে एमती किसी हुआंतानी तू मते सॉरी कहू मु तते सॉरी कहे आ सब आग परी हो जाओ কাই তু আগ সরি কহুনু আনো লাইন যা আমু মোর আউ গুটে মানু দেখি ମୋ ହରକତ ଦେଖି ମୋତେ କିଛି ଲୋକ ପାଗଳ କୁହନ୍ତି ହେଲେ ମୁଁ କେବେ ମନ ଦୁଃଖ କରିନି କାହିଁକିନା ଜଣେ ମହାନ ବ୍ୟକ୍ତି କହିଥିଲେ ଯେଉଁଦିନ ତୁମକୁ ଲୋକ ପାଗଳ କହିବା ଆରମ୍ଭ କରିଦେବେ ଜାଣିବ ଯେ ତୁମେ ଠିକ୍ ରାସ୍ତାରେ ଅଛ କିଛି ନୂଆ କରୁଛ ଆଉ କିଛି ଡିଫରେଣ୍ଟ କରୁଛ ଆଉ ସେଇଦିନଠୁ ମୁଁ ଭଙ୍ଗା ବୋତଲ ଫଟା ଡବା ଛିଣ୍ଡା ପଲିଥିନ୍ ଗୋଟେ ଆରମ୍ଭ କରିଦେଲି জীবনটা গোবর খাত হয়ে গেল সাঙ্গ କାଇଁ କ'ଣ ଲାଗି যেতেবেলে ঘরକୁ যাଉଛି স্ত্রীটা গেজেরে গেজেরে হଉଛି ସବୁବେଳେ ଝାଡୁ ମୁଠାରେ ବାଡଉଛି କ'ଣ ଏ ତୋ ମଧୁଟା ନା ମାଇଚେ ନା ବେ ରେ ରେ ତୋ ସ୍ତ୍ରୀ ତତେ ଝାଡ଼ୁରେ ବାଡ଼ଉଛି ଚୁପଚାପ ବଇଛୁ କଣ କରିବି ସାଙ୍ଗ କହୁନୁ ଝାଡ଼ୁଟା ଲୁଚେଇ ଦଉନୁ ତୋର କଞ୍ଚା ହଳଦୀ ନାଇଁ ଆମର ଗୁଣ୍ଡ ହଳଦୀ ଠକୁଛୁ ତୁଇ ହଁ ହଁ ମୁଁ ତତେ ଠକିଛି ହେଲେ ଜାଣି ଶୁଣି ନୁହେଁ ଲକଡାଉନରେ ଭୟଙ୍କର ପରିସ୍ଥିତି ତ ଠକିବା ପାଇଁ ବାଧ୍ୟ କରିଛି ତୁ ଯୋଉ 500 ଟଙ୍କା ଲିପଷ୍ଟିକ୍ ପାଇ ଦେଇଥିଲୁ ତାକୁ ଏ ପରିସ୍ଥିତିରେ ପଡ଼ି ମୁଁ ଡାଲି 500 ଚୁଡ଼ା 2 କିଲୋ ଆଉ କଦଳୀ 2 ଫିଆ ନେଇଯାଇଛି ତୁ ଜମା ବ୍ୟସ୍ତ ହନା ଏ ଲକଡାଉନଟା ସରିଯାଉ ମୁଁ ମୂଲ ମଜୁରୀ ନାଗି ତୋର ସବୁ ପଇସା ସୁଝିଦେବି ତୁ ସେ ପର୍ଯ୍ୟନ୍ତ ତ କଳା ଓଠରେ ସିନ୍ଦୁର ଗୋଳି ନଗଉଥା ଭାଇ ଚାଇନା ପାଇଁ ପଦେ ଲେଖିଥିଲି ଗାଇବି କେମିତି ଗଢ଼ିଲ ଏମିତି ଭାଇରସ ଛାଡୁନି ପିଛା ମୋର ଏ ଚାଇନା ତମ ମାକୁ ନମସ୍କାର